ଶିବଙ୍କର ସାଧନା ନୁହେଁ, ସାରା ଦେଶରେ ଚାଲିଛି ଶବ ସାଧନା। ନମସ୍କାର, ମୁଁ ହରିହର ତ୍ରିପାଠୀ। ଆଜି ପବିତ୍ର ଶିବରାତ୍ରି, ଭଗବାନ ଶଙ୍କରଙ୍କର ଆରାଧନାର ଦିବସ। ଦେଶ ଓ ରାଜ୍ୟର ସବୁ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ସହଜ ବୋଲି ଭକ୍ତମାନେ ଏହି ବ୍ରତଟିକୁ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ତ୍ୟାଗର ଦେବତାଙ୍କ ପାଖେ ଭୋଗର ପସରା ମେଲାଇ ଛିଡ଼ା ହୋଇଛି ଆଜିର ମଣିଷ। ସାରା ଦେଶରେ ବର୍ତ୍ତମାନ ଭୋଗବାଦର ବିପୁଳ ପ୍ରସାର। ଏଭଳି ଏକ କ୍ଷଣରେ ଶିବ ଆରାଧନା କରି ମଣିଷ ଯେ ଶିବ ହେବାର ସାଧନା କରିପାରିବ, ଏହା କେବଳ କଳ୍ପନା ମାତ୍ର। ମହାଦେବଙ୍କୁ ଆମେ ଭଗବାନ ଶିବ କହିଥାଉ। ଶିବ ପୁଣି ମଙ୍ଗଳମୟ। ଶଙ୍କରାଚାର୍ଯ୍ୟ କହିଥିଲେ, ଶବ ଉପରେ ଶକ୍ତିର ସଞ୍ଚାର ହେଲେ ଏହା ଶିବରେ ପରିଣତ ହୁଏ। ଶିବଙ୍କ କଥା ମନେ ପକାଇବା ମାତ୍ରେ ଆମ ଆଖି ଆଗରେ ଭାସିଯାଏ ବିଭୂତି ଲେପନ ମହାଦେବଙ୍କର ଶାନ୍ତ କାନ୍ତ ସୌମ୍ୟ ରୂପ। ପରିଧାନ ଖଣ୍ଡେ ମାତ୍ର ବ୍ୟାଘ୍ର ଚର୍ମ, ମୁଣ୍ଡ ଉପରେ ଅସମ୍ବୃତ୍ତ ଜଟାଜୁଟ ପ୍ରଳୟର ତରଙ୍ଗ ଭଳି ଉଡ୍ୟମାନ, ଗଳାରେ ସର୍ପମାଳା। ଶିବ କେବଳ ବୈରାଗ୍ୟର ପ୍ରତୀକ। ସଂସାର ଯେଉଁମାନଙ୍କୁ ପରିତ୍ୟାଗ କରେ, ଶିବ ସେଇମାନଙ୍କୁ ଆପଣାଇଥାନ୍ତି। ଭୂତ ପ୍ରେତ ପିଶାଚ ଗଣଙ୍କୁ ସଂସାର ଡରେ, ଶିବ ସେମାନଙ୍କୁ ସହଚର ବନେଇଥାନ୍ତି। ଶ୍ମଶାନକୁ ସଂସାରବାସୀ ଭୟ କରେ, ଶିବ ସେଠାରେ ନିବାସ କରନ୍ତି। ଭାରତୀୟ ଦର୍ଶନ ଶିବଙ୍କ କଥା କୁହେ, ମାତ୍ର ଭାରତୀୟମାନେ ଭଗବାଦର ପ୍ରତୀକ ସ୍ୱରୂପ ଶବ ସାଧନାରେ ଏବେ ମତ୍ତ। ଭଗବାନ ଶିବଙ୍କର ସାଧନା ହେଉଛି ଶବ ସାଧନାର ପରିପୂରକ। ଶିବ ସାଧନା ଜୀବନକୁ ସଠିକ୍ ମାର୍ଗ ପ୍ରଦର୍ଶନ କରେ, ମାତ୍ର ଏ ସମୟରେ କେହି ବି ସଠିକ୍ ମାର୍ଗରେ ଯିବାକୁ ଚାହାନ୍ତି ନାହିଁ। ଭଗବାଦର ଲାଳସା ବର୍ତ୍ତମାନ ମଣିଷକୁ ଜୀବନ ବାଟରୁ ବହୁତ ଦୂରକୁ ଦୂରକୁ ନେଇ ଚାଲିଛି। ବ୍ୟକ୍ତି, ସମାଜ, ପରିବାର, ରାଜ୍ୟ ତଥା ଦେଶ ସବୁଠି ଏକାଭଳି ସ୍ଥିତି। କ୍ଷମତାକୁ ଜାବୁଡ଼ି ଧରିବାକୁ ଶିବ ସାଧନା କେବେ ବି ନିର୍ଦ୍ଦେଶ ଦେଇନଥାଏ, ମାତ୍ର ଶବ ସାଧନା କ୍ଷମତା ହାସଲ କରିବାର ସବୁ ବାଟକୁ ଉନ୍ମୁକ୍ତ କରେ। ସାରା ଦେଶରେ ବର୍ତ୍ତମାନ କ୍ଷମତା ଜାବୁଡ଼ି ଧରିବାର ପ୍ରତିଯୋଗିତା। ଯେଉଁମାନେ କ୍ଷମତାରେ ନାହାନ୍ତି, ସେମାନେ ତାକୁ ହାସଲ କରିବାରେ ଏଭଳି ବ୍ୟାକୁଳ ଯେ ଏଥିଲାଗି ସବୁ ଆଦର୍ଶକୁ ସେମାନେ ବଳି ଦେବାକୁ ପ୍ରସ୍ତୁତ। ରାଜନୀତି ବର୍ତ୍ତମାନ ଭ୍ରଷ୍ଟ ନୀତିରେ ପରିଣତ। ଦେଶ ସେବା କେବଳ ସ୍ଲୋଗାନ, କଳେବଳେ କୌଶଳେ ନିର୍ବାଚନ ଜିଣିବା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ରାଜନୀତି। ସେଥିଲାଗି ଜନସାଧାରଣଙ୍କୁ ସିଧାସଳଖ ଲାଞ୍ଚ ପ୍ରଦାନ କରିବାକୁ ରାଜନୈତିକ ଦଳ ବା ସରକାରମାନେ ପଛଘୁଞ୍ଚା ଦେଉନାହାନ୍ତି। ସାଧାରଣ ଲୋକଟିର ମୌଳିକ ଆବଶ୍ୟକତା ନିମିତ୍ତ ଭିତ୍ତିଭୂମି ସଜାଡ଼ିବାରେ ବ୍ୟର୍ଥ ସରକାର ସାମୟିକ ଅର୍ଥ ପ୍ରଦାନ କରି ଜନଗଣଙ୍କର ସମର୍ଥନ ହାସଲ କରୁଛନ୍ତି, ଦୀର୍ଘ ଦିନ ଧରି କ୍ଷମତା ଉପଭୋଗ କରି ଚାଲିଛନ୍ତି। ଏହି ଉପାୟରେ ଦେଶରେ ଧନୀ ଓ ଦରିଦ୍ରଙ୍କ ଭିତରେ ତାରତମ୍ୟ ବଢ଼ି ଚାଲିଛି। ହାତ ଗଣତି ଲୋକଙ୍କ ହାତରେ ଏବେ ଦେଶର ଅର୍ଦ୍ଧାଧିକ ସମ୍ପତ୍ତି ରହିଛି। ଆଜି ମଣିଷର ଜୀବନର ମୂଲ୍ୟ ବହୁତ ଶସ୍ତା ହୋଇଯାଇଛି। ନାନା ପ୍ରକାର ଉତ୍ତେଜିତ ମତବାଦ, ଜାତି ଧର୍ମର ଦ୍ୱାହି ଦେଇ ମଣିଷ ଜୀବନକୁ ସମର୍ପି ଦେବାକୁ ଶବ ସାଧକମାନେ ଆଦୌ ପଛାଉନାହାନ୍ତି। ଖଣ୍ଡ ବିଖଣ୍ଡିତ ଆଦର୍ଶର ବେଦୀ ଉପରେ ବଳି ପଡ଼ୁଛି ମଣିଷର ଜୀବନ। ଆତଙ୍କବାଦ, ସନ୍ତ୍ରାସବାଦ ମାନବତାର ଶତ୍ରୁ ହୋଇଥିବା ବେଳେ ଶବ ସାଧକମାନେ ସେ ଦୁର୍ଗତିରୁ ବି ଫଳାଶ୍ରୟୀ ହେବାକୁ ପ୍ରୟାସ କରୁଛନ୍ତି। ସାଧାରଣ ମଣିଷ କେବଳ ବଞ୍ଚିବା ଲାଗି ସଂଗ୍ରାମ କରୁଥିବା ବେଳେ ଲୋକ ଉପଭୋଗ ଲାଗି ପ୍ରତିଦ୍ୱନ୍ଦ୍ୱିତା କରିବା କସ୍ମିନ କାଳେ ଦେଶ ପାଇଁ ଶୁଭଙ୍କର ନୁହେଁ। ସାଧାରଣ ମଣିଷର ବିଦ୍ୟା, ବୁଦ୍ଧି, ବିବେକ, ଆଚରଣ ସବୁକିଛି କେଇଟା ଟଙ୍କା ଲାଗି ଅପଦେବତା ଆଗରେ ସମର୍ପିତ ହେଉଛି। ଯେଉଁ ସମର୍ପଣ ପରମ ମଙ୍ଗଳମୟ ଶିବଙ୍କ ଉଦ୍ଦେଶ୍ୟରେ ହେବା କଥା, ତାହା ଏବେ ଅଶିବର ପାଦ ତଳେ ଲୋଟୁଛି। ମଣିଷର ଜୀବନ ଏବେ ଯଜ୍ଞ ନ ହୋଇ କେବଳ ଜ୍ୱଳନରେ ପରିଣତ ହୋଇଛି। ତଥାପି ଏମିତି ଅନ୍ଧକାର ଭିତରେ ବି ଆଲୋକର କାହିଁ ନା କାହିଁ ସମ୍ୟକ ଉଦ୍ଗୀରଣ ହେଉଛି। ତାହା ହେଉଛି ଆମର ଶିବ ସାଧନାର ପ୍ରଦୀପ ଶିଖା।
ଦେଶ ଲାଗି ଜାତି ଲାଗି ଚିନ୍ତା କରୁଥିବା ମଣିଷମାନେ ଏକତ୍ର ହେଲେ ଏହି ଦୀପଶିଖାର ଆଲୋକ ଉଦ୍ଭାସିତ ହୋଇ ସମଗ୍ର ଦେଶକୁ ଆଲୋକିତ କରିବ। ପରମ ମଙ୍ଗଳମୟ ଭଗବାନ ଶିବଙ୍କର ଲୀଳାଭୂମିରେ ସବସାଧନା ବନ୍ଦ ହେବା ଆବଶ୍ୟକ। ଏବେ ଶରୀରକୁ ଭୋଗବୃତ୍ତି ଦ୍ୱାରା ବଞ୍ଚାଇ ରଖିବାର କୌଶଳକୁ ବିଦ୍ୟା କୁହାଯାଉଛି। ସର୍ବତ୍ର ସେହି ବିଦ୍ୟାର ପ୍ରଚାର ଆଉ ପ୍ରସାର ହେଉଛି। ଯିଏ ଏହି କୌଶଳକୁ ଆୟତ୍ତ କରୁଛି ସେ ସମାଜର ଶୀର୍ଷରେ ପହଞ୍ଚୁଛି। ଏହିଭଳି ଅଶୁଭ ପ୍ରବୃତ୍ତିଧାରୀ ବ୍ୟକ୍ତିଙ୍କ ଲାଗି ସାରା ଦେଶ ଏବେ ରସାତଳଗାମୀ। ଏମାନଙ୍କ ହାତରୁ ରକ୍ଷା କରିବାକୁ ହେଲେ ଆମର ତରୁଣ ଓ ଯୁବପିଢ଼ିଙ୍କ ଭିତରେ ଶିବ ସାଧନାର ତତ୍ତ୍ୱ ପ୍ରଚାର କରିବାକୁ ହେବ। ଦେଶ ପାଇଁ ଚିନ୍ତା କରୁଥିବା ଲୋକଟା କେବଳ ଶିବ ହୋଇପାରିବ, ତ୍ୟାଗୀ ହୋଇପାରିବ। ସାଧାରଣ ଜନତାଙ୍କ କଲ୍ୟାଣ ନିମିତ୍ତ ଯେଉଁ ଲୋକଟା ଫୁଙ୍ଗୁଳା ବୁଲିପାରିବ, ପାଦରେ ଚାଲିପାରିବ, କୋଟିପତିରୁ କୋଠା ବିକ୍ରି ପର୍ଯ୍ୟନ୍ତ ଯାଇପାରିବ, କେବଳ ତାରି ହାତରେ ହିଁ ଏ ଦେଶର ପରିବର୍ତ୍ତନ ସମ୍ଭବ ହୋଇପାରିବ। ସୁଟ୍ ବୁଟ୍ ପିନ୍ଧା ରାଜନେତାମାନେ ଅତ୍ୟାଧୁନିକ ବିମାନରେ ବସି ସାରା ବିଶ୍ୱର ଚକ୍ର କାଟିଲେ ବା ଭୂମିରେ ପାଦ ନ ଥୋଇ କେବଳ ହେଲିକପ୍ଟରରେ ଉଡ଼ିଲେ ତଳେ ଥିବା ମଣିଷଗୁଡ଼ାକ କେବଳ ତାଙ୍କୁ ଭୋକିଲା ଆଉ କଙ୍କାଳ ସାର ମନେ ହେଉଥିବେ। ସେଇଥିଲାଗି ଏମାନଙ୍କ କଲ୍ୟାଣ କଥା ଚିନ୍ତା କରିବା ବେଳେ ସେମାନେ କେବଳ ଦାନ ଦେବାର ଯୋଜନା ହିଁ କରିଚାଲିବେ। ଆଉ ଦାନ ଦେବାର ଯୋଜନା ଶିବଙ୍କର ସାଧନା ନୁହେଁ, ଏ ଦେଶବାସୀ ମାଗନ୍ତା ହେବାରୁ ବର୍ତ୍ତିବା ଲାଗି ଆଜିର ଏ ଶୁଭ ଅବସରରେ ଭଗବାନ ଶିବଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା। ନମସ୍କାର।